ଆମେ ଆସନ୍ତା 24 ଘଣ୍ଟା ପାଇଁ ଯାହା ଫୋରକାଷ୍ଟ କରିଛୁ ଯେ ଆମର ଅଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ଅଛି କେତେକ ସ୍ଥାନରେ। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଆଉ ତା ସହିତ ଆଉ କେତେକ ଡିଷ୍ଟ୍ରିକ୍ଟ ଅଛି ଯେଉଁଥିରେ ଗୋଟିଏ ଦୁଇଟି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହି ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ନୂଆପଡ଼ା, ସୋନପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ। ଆଉ ଯେଉଁ ବାକି ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଲା ସେଠି ପାଗ ମୁଖ୍ୟତଃ ଶୁଖିଲା ରହିବ। ତା ସହିତ ଆମେ କେତେଟା ଡିଷ୍ଟ୍ରିକ୍ଟ ପାଇଁ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରିଛୁ ଯେଉଁଟାକି ଆପଣଙ୍କର ଘଡ଼ଘଡ଼ି ବିଜୁଳି ସହିତ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ବି ସମ୍ଭାବନା ରହୁଛି। ସେହି ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ଏହି 9ଟି ଡିଷ୍ଟ୍ରିକ୍ଟରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ବି ସମ୍ଭାବନା ରହୁଛି। ଆଉ ଗତ 24 ଘଣ୍ଟା ଭିତରେ ବି ଆମର କେତେକ ଜାଗାରେ ଆମେ ଏଇ ପର୍ଯ୍ୟନ୍ତ ଯାହା ପାଇଛୁ ଯେ ଫୁଲବାଣୀରେ 11.6 ମିଲିମିଟର ବର୍ଷା ହୋଇଯାଇଛି, ଝାରସୁଗୁଡ଼ାରେ 0.2 ମିଲିମିଟର ବର୍ଷା ହୋଇଯାଇଛି, ଏବଂ ଆଉ ଯେଉଁ ରେନ୍ଫଲ୍ ଗୁଡ଼ାକ ଆମର କଲେକ୍ସନ୍ ହୋଇପାରିନି ଯେଉଁଟାକି ଆପଣଙ୍କର 1:30 ବେଳକୁ ଆମକୁ ସବୁ ରେନ୍ଫଲ୍ ଘଡ଼ଘଡ଼ି କେଉଁଠି କ'ଣ ହୋଇଛି ମିଳିବ ତାପରେ ଆମେ କହିପାରିବା। ବର୍ତ୍ତମାନ ସୁଦ୍ଧା ଆମେ ଯାହା ପାଇଛୁ ଫୁଲବାଣୀରେ 11.6 ମିଲିମିଟର ରେନ୍ଫଲ୍ ହୋଇଛି। ଆଉ ତା ସହିତ ଆମେ ଦେଖିବା ଯଦି ଆମର ଗତ ଯେଉଁ କାଲିର ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚର୍ ସବୁଠାରୁ ଅଧିକ ଆମେ ଯଦି କହିବା ତାହେଲେ ଭବାନୀପାଟଣାରେ 37.0°C ହୋଇଯାଇଛି, ଆଉ ମିନିମମ୍ ଟେମ୍ପରେଚର୍ ସବୁଠାରୁ ସୁନ୍ଦରଗଡ଼ରେ ହୋଇଛି ଯେଉଁଟାକି 14.0°C ରହିଛି। ଦେଖନ୍ତୁ ବର୍ଷା ବର୍ତ୍ତମାନ ଆମର ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି ଯେଉଁଟାକି ଇଷ୍ଟ ଉତ୍ତରପ୍ରଦେଶ ଏବଂ ତା'ର ଆଶପାଶରେ ସମୁଦ୍ର ପତ୍ତନ ଠାରୁ 0.9 କିଲୋମିଟର ଉପରକୁ ରହିଛି। ତା ସହିତ ଗୋଟିଏ ଟ୍ରପ୍ ଲାଇନ୍ ମଧ୍ୟ ରହିଛି ଯେଉଁଟାକି ସେହି ସାଇସରରୁ ଆମର ପଶ୍ଚିମ ବିଦର୍ଭ ଦେଇକରି ଆପଣଙ୍କର ଇଷ୍ଟ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ 0.9 କିଲୋମିଟର ଉପରେ ମଧ୍ୟ ରହିଛି। ତେଣୁ ତାରି ପ୍ରଭାବରେ ଏହିସବୁ ବର୍ଷା ହେବାର ସମ୍ଭାବନା।